ମାଣିତରାରେ ରକ୍ତଦାନ ଶିବିର 99 ୟୁନିଟ୍ ରକ୍ତ ସଂଗ୍ରହ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ମା ସେନାପତି ଯୁବକ ସଂଘ ଆନୁକୂଲ୍ୟରେ ଡିସେମ୍ବର 10 ତାରିଖ ଦିନ ମାଣିତରା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 99 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯୁବକ ସଂଘ ସଭାପତି ଅଭିଳାଷ ମହାରଣା ଓ ସମ୍ପାଦକ ଏସ୍ ଯୋଗେନ୍ଦ୍ର ନାଥ ଚୌଧୁରୀଙ୍କ ନେତୃତ୍ୱରେ ପରିଚାଳିତ ଏବଂ ଆମ ଓଡ଼ିଶା ସମ୍ବାଦ ଓ ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ୍କ୍ରସ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ତେବେ ଏହି ରକ୍ତଦାନ ଶିବିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାଣିତରା ସରପଞ୍ଚଙ୍କ ପ୍ରତିନିଧି ବବୁଲ ନାୟକ, ବୁଗୁଡ଼ା ପ୍ରେସ୍ କ୍ଲବ ସଭାପତି ଅନିଲ କୁମାର ମହାରଣା ଓ ଅଧ୍ୟାପକ ଦିଲୀପ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଆମ ଓଡ଼ିଶା ସମ୍ବାଦ ସଂଯୋଜକ ଅନିଲ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗର ରକ୍ତ ଭଣ୍ଡାର ପକ୍ଷରୁ ଚିତ୍ତରଞ୍ଜନ ଖଟୁଆ, ବିଷ୍ଣୁ ପ୍ରସାଦ ମିଶ୍ର, ନାରାୟଣ ପାଢ଼ୀ, ଇତିଶ୍ରୀ ତ୍ରିପାଠୀ, ସୀମାଞ୍ଚଳ ସେଠୀ, ନାରାୟଣ ବେହେରା, ପ୍ରମୋଦ କୁମାର ପ୍ରଧାନ ଓ ବିପିନ କୁମାର ପାଣିଗ୍ରାହୀ 99 ଜଣ ରକ୍ତଦାତାଙ୍କ ଠାରୁ 99 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମା ସେନାପତି ଯୁବକ ସଂଘର ସମସ୍ତ ସଦସ୍ୟଙ୍କ ଆନ୍ତରିକ ଉଦ୍ୟମରେ ଏହି ମେଗା ରକ୍ତଦାନ ଶିବିର ସଫଳ ହୋଇପାରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।